କଥାକାର ଅଡ଼ିଓ ବୁକ୍ସର ତେଷଠି ତମ ପ୍ରସ୍ତୁତି ଶ୍ରୀ ପ୍ରସନ୍ନ କୁମାର ହୋତାଙ୍କର ଗଳ୍ପ ବାଳକଟା ଶ୍ରୀ ପ୍ରସନ୍ନ କୁମାର ହୋତାଙ୍କର ଜନ୍ମ ଉଣେଇଶହ ଛୟାଳିଶ ମସିହାରେ ସେ ହେଉଛନ୍ତି ଉଣେଇଶହ ଅଣସ୍ତରି ମସିହାର ଆଇଏଏସ୍ ଟପର ଶ୍ରୀ ହୋତା କଟକ କଲେକ୍ଟର ଓ ପରେ କେନ୍ଦ୍ରରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ସଚିବ ଥିଲେ ଦୀର୍ଘ ଅଠତିରିଶ ବର୍ଷର ଗୌରବମୟ ସେବା ସମୟରେ ତାଙ୍କର ସମାଜ ପ୍ରତି ଅନେକ ଉଲ୍ଲେଖନୀୟ ଯୋଗଦାନ ରହିଛି ସେ ଜନହିତକର କାମ ପାଇଁ ନାଇଟ୍ହୁଡ୍ ଦ୍ୱାରା ସମ୍ମାନିତ ଶ୍ରୀ ହୋତା କମ୍ ଲେଖନ୍ତି ଅଲଗା ପ୍ରକାର ଲେଖନ୍ତି ଉଣେଇଶହ ଅନେଶତ ମସିହାରେ ତାଙ୍କ ଅନବଦ୍ୟ ଯୁଗଳବନ୍ଦୀ ଅନୁବାଦ ସାହିତ୍ୟରେ ସମ୍ପୂର୍ଣ୍ଣ ନୂଆ ସ୍ୱର ବିଶ୍ୱ କ୍ଷୁଦ୍ରଗଳ୍ପ ପଢ଼ା ମୁଖ୍ୟ କାମ ତାଙ୍କର ବାଳକଟା ଗଳ୍ପର ଉତ୍ସ ରିଙ୍ଗ୍ ଲାଡିଙ୍କର ହେୟାର୍କଟ୍ ଗଳ୍ପ କିନ୍ତୁ ଶ୍ରୀ ହୋତାଙ୍କର ଗଳ୍ପ ଅନୁବାଦ ନୁହେଁ ଓଡ଼ିଆ ସଂସ୍କୃତିରେ ପରିପୃଷ୍ଟ ଏହା ସାଧାରଣ ଓଡ଼ିଆ କଥିତ ଭାଷାରେ ବର୍ଣ୍ଣିତ ଶ୍ରୀ ହୋତା ଦୁଇ ବ୍ୟକ୍ତିଙ୍କୁ ତାଙ୍କର ଯାହାକିଛି ସଫଳତା ସେଥିପାଇଁ ଶ୍ରେୟ ଦିଅନ୍ତି ଜୀବନର ସ୍ନେହ ଓ ଶିକ୍ଷା ପାଇଁ ତାଙ୍କ ବାପା ମାଂଛାନେଧି ହୋତା ଓ ତାଙ୍କ ସ୍କୁଲ ଶିକ୍ଷକ ସୁନୀଲ ପଟ୍ଟନାୟକ ମହୋଦୟଙ୍କୁ ଆସନ୍ତୁ ଶୁଣିବା ଗଳ୍ପ ବାଳକଟା ବାଳକଟାର ପ୍ରଥମ ସ୍ମୃତି ବେକ ସିଧାନ ରଖିବା ଗାଳି ଖାଇବା କାନ୍ଦିବା ଓ ଗୋଟିଏ ରସଗୋଲା ଖାଉ ଖାଉ ଲଣ୍ଡା ହେବା କିଛି ବଡ଼ ହେବାରୁ ଚାଲିଲି ସାଲୁନ୍ କାଠ ପଟାର କେବିନ୍ ପୁରୁଣା ଓ ନୂଆ ସିନେମା ପୋଷ୍ଟରର ତାଳିପକା ବଡ଼ ଦର୍ପଣ ଗୋଟିଏ ଅଧେ ଭଲ ଚୌକି ଦୁଇ ତିନିଟା ଖଣ୍ଡିଆ ଚୌକି ଓ ଷ୍ଟୁଲ ଦୁଇ ତିନି ସାବୁନ ଫେଣ ଲଗା ମଗ୍ ବା ଗିଲାସ୍ ଇତସ୍ତତ ହୋଇ ପଡ଼ିଥିବା ଦୁଇଦିନର ଖବରକାଗଜ ଓ ଖଣ୍ଡେ ଦି ଖଣ୍ଡ ପୁରୁଣା ଫିଲ୍ମ ପତ୍ରିକା ଇତ୍ୟାଦି ଇତ୍ୟାଦି ସାଲୁନ୍ରେ ବାଳ କାଟିବା ଶିଶୁରୁ ବଡ଼ ପିଲା ରୂପେ ଗଣ ହେବାର ସ୍ୱୀକୃତି ତେଣୁ ବାଳ ବଢ଼ୁ ବା ନ ବଢ଼ୁ ମାସରେ ଥରେ ସାଲୁନ ଆଡ଼େ ମୁହାଁବା ଏକ ସଉକ ନିଜ ଆଖିରେ ବଡ଼ ପିଲା ପୁରୁଣା ପୁରୁଖା ଭଣ୍ଡାରୀ ଆଗରେ ସାନ ପିଲା ଗପରେ ଭାଗ ନେବାର ଅଧିକାର ନଥିଲା ପାଟିଚୁପ୍ କରି ଶୁଣି ନ ଶୁଣିଲାପରି ତର୍ତର ନ ହୋଇ ବସି ରହିଲେ ବଡ଼ ମଣିଷଙ୍କ ଦୁନିଆର ବହୁ ଚାଞ୍ଚଲ୍ୟକର ଖବର ଭଣ୍ଡାରୀ ମୁଖ ନିସୃତ ସାଲୁନ୍ ଗେଜେଟ୍ରୁ ଜାଣିହେଉଥିଲା ତାହା ତ କଇଁଚି ସାଙ୍ଗେ ତା ପାଟି ତାଳ ଦେଇ ଅନବରତ ଚାଲୁଥିଲା ଶ୍ରୋତା କେହି ଜଣେ ବ୍ୟକ୍ତି ନୁହନ୍ତି ଯେତେ ଗ୍ରାହକ ତଥା ପରିଦର୍ଶକ ଦୋକାନକୁ ଆସୁଥିଲେ ସେମାନେ ଭାଗିଦାର ଥିଲେ ତାରି ଭାଷାରେ କାହାଣୀ କିଛି ଏହିପରି ଆଜ୍ଞା ଆସ ଆସ ହଁ ହଁ ଏଇନେ ଖାଲି ହେଇଯିବ ଆପଣ ଘଡ଼ିଆ ବସ ମୁଁ ପଟାପଟ ଛଅଟା ସାରି ଆପଣଙ୍କ କାମ ଆଗ ଧରିବି ତେବେ ଆପଣ ଏ ସାହିର ନୂଆ ବାବୁ কালি জিনিস আসলা দেখুলে ভাল ভাল আপনার অফিসর বাবু আমার রহলে ভাল কথা এ সানবাবুর তরতর না কণ বাবু আজ তোমাকে স্কুল তো ছুটি স্যার তরতর অফিস যাবু সারি সারিদে তুমি কাগজ পড় মনদে পড় বাবু পরে অফিস হব বুঝলে বাবু মোর ডেরি হব না ফিদিন মো কাম সম্ভা সে টোকাটা কাম শিখাইলে সে হাত বাঁটু লা গরাখকু কি যোগকে নি ସେ ହାଡ଼ୁ ଅଖାଡ଼ୁ ସବୁ ଗୋଳମାଳ ଆରମ୍ଭ ନକରେ କିଏ ଅବସ୍ଥାନ ହୁଏ ଆଜ୍ଞା ଯାହା କୁହନ୍ତୁ ସେ ହାଡ଼ୁ ଗଲା ଦିନୁ ଆମ ସାହିରେ ଗମା ତ କମିଗଲା ଆଜ୍ଞା ଆମ ସାହିଟା ଏ ଟାଉନର ସବୁଠୁ ବଡ଼ ସାହି ତେବେ ଏ କ'ଣ ମଫସଲ ହେଇଛି ପୁରା ସହରୀଚାଲ ବାର ଯେତି ତେର ଗଲା ସମସ୍ତଙ୍କୁ ମନ ନେଇ ଚଳିବା ଆମର କାମ ହେଲେ ସେ ହାଡ଼ୁଟା କହିବ ଆରେ ପୁରୁଣା ହେଲେ ଖାନଦାନୀ ନୂଆ ହେଲେ ନକଲି ଅନ୍ୟ ଦିନ କୋଉଠି ହେଲେ କାମ କରିବ ରବିବାର ଦିନ ତାର ଏଇଠି ଆଡ୍ଡା ସିଅର ତ ହେବ ତା ସାଙ୍ଗେ ତା ଚେଲା ଦନୁ ତାରିପରି ବାସ୍ତୁରା ହାଡ଼ୁ ଏ ତଳ ଇସ୍କୁଲ୍ଟାରେ ବସି ରହି ଖବରକାଗଜ ପଢ଼ିବ ଇଚ୍ଛା ହେଲେ ଉପରକୁ ଆସି ଦାଢ଼ି ବନେଇବ କେବେ କେବେ ବାଳ କାଟିବ ବମ୍ବେ ଷ୍ଟାଇଲ୍ରେ ଏ ଟାଉନ ଭିତରେ ମୁଁ ଫାଇନ୍ କାଟେ ତ ସେ ମୋ ଛଡ଼ା ଆଉ କାହା ପାଖରେ ବାଳ କାଟେ ନାହିଁ ହେଲେ ସେଇ କଥା ତ ସବୁଦିନ କରିଥାନ୍ତା ତେବେ ଏତେ ବଡ଼ ବିପତ୍ତି ପଡ଼ିନଥାନ୍ତା କ'ଣ କହିଲେ ଆପଣ କରିବେ ଆଜି ଛୁଟି ହଁ ହଁ ନୂଆ ଘର ସଜଡ଼ା ସଜଡ଼ି ଟାଇମ୍ ଲାଗିବ ମୁଁ ନୂଆ କ୍ଷୁର କିଣିଛି ଆପଣ ଦେଖିବେ ଜମା ଆପଣଙ୍କ ଦେହରେ ଲାଗିବନି ହଁ ଆଜ୍ଞା ସେ ହାଡ଼ୁ ଓ ସେ ଦନୁ ଦୁହେଁ ଏଠି ରବିବାର ସକାଳ ସାରା ବସି ଯାବତ ହେରସେମି କରିବେ ହାଡ଼ୁ କାଗଜ ପଡ଼ିଲେ ପ୍ରାୟ ସତ ମିଛ ଖବର ବଡ଼ ପାଟିକିରି କହିବ ଥରେ ଆଜ୍ଞା ଜଣେ ବ୍ୟବସାୟୀ ଗ୍ରାହକ ବଡ଼ ହରବର ହେଲେ ଏ ଛତରା ପଡ଼ିଲା ପୂଜାରେ ସରକାର ଚିନିର ସ୍ପେଶାଲ ପଡ଼ି କରିଦେଲେ ଜନତା ଡିମାଣ୍ଡରେ ଭୋଟ ଆଗକୁ ଥିବାରୁ ଦିୱାଲି ପାଇଁ ହରେକ ଗୁଡ଼ିଆ ମିଠା ଦୋକାନକୁ ତିରିଶ କିଲୋ ଚିନି ଅଧାରୁ ଅଧା ଦାମରେ ଦେବାକୁ ରାଜି ହେଲେ ତେବେ ଏ ବ୍ୟବସ୍ଥା କେବଳ ଆଜି ଦିନକ ଯିଏ ଆଗ ଯିବ ପାଇବ ମାଲ ସରିଗଲେ ସରକାର ଦାୟୀ ନୁହେଁ ଆଜ୍ଞା ସେ ଗରାଖ ଆମ ସାହିର ବିଶିଷ୍ଟ ଗୁଡ଼ିଆ ମନ୍ଦିର ପାଖରେ ଶୁଖିଲା ଭୋଗ ଦୋକାନ ସେ ଅଧା ଦାଢ଼ିବନିଥିବା ଅବସ୍ଥାରେ ମୁଁ ହାତ ଅଟକି ହାଡ଼ୁଆଡ଼କୁ କାନ ପାରିଲେ ହାଡ଼ୁ ନ ଦେଖିଲା ପରି ଦନୁକୁ କାଗଜ ବଢ଼େଇ କହିଲା ଆରେ ସେ ଶେଷର ଆଉ କ'ଣ ଲେଖା ହେଇଛି ଟିକେ ଦେଖିଲୁ ଦନୁ ତ ପକ୍କା ଥିଲା ସେ ଆଜ୍ଞା ଟିକେ ବି ଆକୃତି ବିକୃତି ନ ବଦଳି କହିଲା ମ କ'ଣ ପଢ଼ିପାରୁନା କି ମ ସବୁ କଥାରେ ମ ଲଗାଇବା ତାର ଗୋଟେ ଖୋଇ ମୋ ଲେଖା ହେଇଛି ଦିବସ ସାଢ଼େ ଦଶଟା ସୁଦ୍ଧା ଦରଖାସ୍ତ ଗ୍ରହଣ କରାଯିବ ଏହା ବିଶେଷ ଘୋଷଣା ଆଜ୍ଞା ମୁଁ ହାଁ ହାଁ କହୁଛି ସେ ମିଠା ଦୋକାନୀ ଧଡ଼ପଡ଼ ହୋଇ ପାଛୁଡ଼ାଟାରେ ସାବୁନ ଫେଣ ପୋଛି ଅଧା ଦାଢ଼ିରେ ଧାଇଁଲେ ବେଳ ସତବେଳକୁ ଦଶଟା ପନ୍ଦର କେମିତି ଜାଣିଲି ନା କ'ଣ କି ଦଶଟାରେ ମନ୍ଦିର ଘଣ୍ଟା ବାସି ସାରିଥ ତ ଏଇ ଦିହେ ବସି କୁର୍କର ହେଉଥାନ୍ତି ମୋ ମନ ପାପ ଛୁଇଁଲା ଘଣ୍ଟେ ପରେ ସତକୁ ସତ ସେ ଗୁଡ଼ିଆ ଭାଇ କାଣ୍ଟୁଆ ହୋଇ ଫେରସ୍ତ ହୋଇ ମୋଠି ବାକି ଦାଢ଼ି କାଟିବାକୁ ଆସିଲା ନା ଚିନି ନା ଫିନି ଏମିତିକା ଆଜ୍ଞା ହାଡ଼ୁ କଥା ବଡ଼ ସାନ ବିଚାର ନାହିଁ ବେଳ ଅବେଳ ତ ଛାଡ଼ ସାହି ଟୋକାଏ ତ ଛତରା ହାଡ଼ୁ ଶିଖେଇଦେଲା କେତେଦିନ ସେ ବୁଢ଼ା ବୁଢ଼ିଆଙ୍କୁ ସାନ ପିଲାଏ ଚିଡ଼େଇବାକୁ ଚିନି ନାଗ ଆଉ ଚିନି କହି ରୋଳ କଲେ ସେ ଲାଜରେ ନାତି ଦେଖିବା ବାହାନାରେ ଝିଅ ଘରକୁ କିଛିଦିନ ପଳେଇଲେ ତେବେ ଆଜ୍ଞା ସବୁବେଳେ ଏମିତି କଥା କ'ଣ ଠିକ୍ ସାଇବାଲାଙ୍କୁ ଟିକେ ସେ ଡରିକରି ଥାଏ କିନ୍ତୁ ଭଡ଼ାଟିଆ ଦେଖିଲେ ତାର ଫାଜିଲାମି ବାହାର ତେବେ ହାଡ଼ୁଟା ବି ନାକରା ଲୋକ ନଥିଲା ଏ ନିଶାପାଣି ଅଭ୍ୟାସଟା ତାକୁ ସାରିଦେଲା ମୋର ଦୂର ସମ୍ପର୍କ ପିଇସି ଝିଅ ଭଉଣୀକୁ ବାହା ହେଇଥିଲା ଯାତ୍ରୀ ବ୍ୟବସାୟ ଚଳି ଯାଉଥିଲା ପାଞ୍ଚ ସାତ ବର୍ଷ ଭଲ ଚଳିଲେ ତିନି ପିଲା ଆଜ୍ଞା ଯାତ୍ରୀ ଆଣିବା ପାଇଁ ହପ୍ତାସାରା ଏଠି ସେଠି ଯାଏ ଖରାପ ସଙ୍ଗତ କରି ନିଶା ପାଣି କଲା ଯାତ୍ରୀମାନଙ୍କୁ ହରକତ କଲା ଲଜିଂ ହାଉସ୍ ବାଲା ତା ନାଁ ଗୁମାସ୍ତା ତାଲିକାରୁ କାଟିଦେଲେ ପିଲାଛୁଆ ତାର ଅଧେଦିନ ଉପାସ ସାହି ଝିଅ ବାପ ଘର ବଖରାକ ଦେଇ ହାଡ଼କୁ ଘରଜମିଆ କରି ଆଖିବୁଜିଥିଲା ଭାଇ ଭାଇ କେହି ନାହାନ୍ତି ଆମେ ସମସ୍ତେ ମିଶି ମଝିରେ ମଝିରେ ସାହାଯ୍ୟ କରୁ କିଛି ସିଲେଇ ପତ୍ର କରେ କଷ୍ଟେମଷ୍ଟେ ଦାନା ପାଣି ଟିକକୁ ହୁଏ ଏ ହାଡ଼ୁ କେବେ କେମିତି କାମ କରିବ ତ ସବୁ ନିଶା ଭାଙ୍ଗିରେ ଉଡ଼େଇବ ଥରେ ସକାଳୁ ତାଡ଼ି ପିଇ ଦେଇ ଶ୍ୱଶୁର ଶ୍ରାଦ୍ଧ ଦିନ କ୍ରିୟା ନ ଧରି ଦିନଯାକ ଫାଙ୍କ ରାତି ଅଧକୁ ବାଇନାଟ ଦେଖି ବାବୁ ଘରକୁ ଫେରନ୍ତି ସ୍ତ୍ରୀ ରାଗି ଆଉ କବାଟ ନ ଖଲେ ରାତି ସାରା ହାଡ଼ୁ ବାରଣ୍ଡାରେ ଶୀତରେ ସାଇବାଲା ଜାଣିଲେ ଲୁଚେଇ ଲୁଚେଇ ହସିଲେ କ'ଣ କି ନିଶା କଲେ ଗୁଣ୍ଡାମି କରେ ତ ସାମ୍ନାରେ ହସିବାକୁ ଲୋକେ ଡରନ୍ତି କେହି ଆକଟନ୍ତିନି ହାଡ଼ୁକୁ ଅପମାନଟେ ହେଲା ସ୍ତ୍ରୀ ଭାବିଥିଲା ଶିକ୍ଷା ଦେବ ସୁବୃଦ୍ଧି ହେବ ପିଲାଙ୍କ ମୁହଁକୁ ଟିକେ ଚାହିଁବ ବରଂ ଓଲଟା ଫଳ ହେଲା ହାଡ଼ୁ ଲାଙ୍ଗୁଡ଼ରେ ହାତ ମାରିକି ବର୍ତ୍ତିଲାଣି ନିଜ ପିଲାଙ୍କୁ ବି ଛାଡ଼ିଲା ନାହିଁ ଏ ସହରର ଏକ ନମ୍ବର ଖେଚଡ଼ ସେ ଆଜ୍ଞା ଛୋଟ ସହର ଆମର କେତେ ଯୁଗ ପରେ ପ୍ରଥମ ଥର ଗୋଟିଏ ସର୍କସ୍ ଆସିବ ବୋଲି ଖବର ହେଲା ସବୁଆଡ଼େ ଚର୍ଚ୍ଚା ପିଲାଠୁ ବୁଡ଼ାଯାଏଁ କେତେ କଳ୍ପନା ଜଳ୍ପନା ହାଡ଼ୁର ପିଲାଏ ମା ଦୁଃଖ ବୁଝି ପ୍ରଥମେ ଚୁପ୍ ରହିଥିଲେ ତାପରେ ଗପ ଗାପିଲା କେମିତି ଗଧିଆଟିଏ ବାଘ ଭଳି ଖେଳ ଦେଖାଉଛି ଆଜ୍ଞା କିଛି ହସିବା କଥା ନୁହଁ ଆମ ଛୋଟ ସହର ଆଉ କ'ଣ ସତବାଘ ଆସି ଚଳିପାରିଥାନ୍ତା ସର୍କସ ବାଲା ବାଘ ଆଣିବା ଏକ ରାଜି ଥିଲେ କହିଲେ କୁଆଡ଼େ ଆମ ଥାନା ବାବୁ ମନା କଲେ ପୁଲିସ୍ ବନ୍ଧୁକରେ ସରକାରୀ ତହବିଲ ନିଅଣ୍ଟ ଯୋଗୁଁ ନୂଆ ବୁଳି ନଥିଲା ତ ଓଲମ୍ ବିଲୋମ ହେଲେ ବାଘୁ କ'ଣ ଲାଠି ସମ୍ଭାଳିବ ମୁଁ ଯାଇଥିଲି ସପନୀ ବୋଉ ରଖେଇ ବସେଇ ଦେଲାନି ସପନୀ ମୋ ଝିଅ ନାମ ଆଜ୍ଞା ଆଜ୍ଞା କିନ୍ତୁ ମଉଜ ସର୍କସ୍ ତମ୍ବୁ ବଡ଼ ବାଛିବା ଲୋକ ହସିବେ ଯିଏ ଟିକେଟ ବିକୁଥିଲା ସେ ଗେଟ୍ରେ ସେ ପରେ ଜରି ପୋଷାକ କେମିତି ବିଗୁଲ ବଜାଇବ ସେଥିରେ କ'ଣ ଅଛି ମାଲିକ ଲୋକ ନିଜ ଟିକେଟ ପଇସା ନ ଜଗିଲେ ଆଉ କିଏ କରିବ କିନ୍ତୁ ଆଜ୍ଞା ବଢ଼ିଆ ଖେଳ ଆମ ଦେଶୀ କୁକୁର ଉପରେ ଯୋଡ଼େ କୁକୁର ସେ ଟିକେଟ୍ ବିକା ବେଳେ ଗେଟ୍ ପାଖରେ ଲୋକ ଜଗିବାକୁ ଠିଆ କାଳେ ଗେଟ୍ ଫାଙ୍କରେ ବିନା ଟିକେଟ୍ରେ କିଏ ଖସିଯିବ ସତ ଆଜ୍ଞା ଦନୁ ଚେରେଷ୍ଟା କରିଥିଲା ବଗୁଲିଆଟେ ତ ପଛରେ ଦାନ୍ତ ବସିଗଲା କେତେଦିନ ଠିକରେ ବସି ଉଠି ପାରିଲାନି ପରେ ସେଇ କୁକୁର ନିଆଁ ମୂଳା ଡେଇଁବେ ଗଣିତ ଖେଳ ଦେଖେଇବେ ଆଜ୍ଞା ପୁଣି ହସିଲେ କ୍ଷୀର ହୋଇ ବସିବା ହୁଅନ୍ତୁ କ୍ଷୁର ଲାଗିଯିବ ଦେଖନ୍ତୁ ମୂଳ କଥା କୁଆଡ଼େ ଗଲେଣି ମୁଁ କୁଆଡ଼େ ମୁଁ ଆଜ୍ଞା କଥା କୁହେ ଜାଣିନି ତ କାମରେ ତ ଫୁର୍ସତ ନାହିଁ କଥା କହିବାକୁ ବେଳେ ନାହିଁ ହଁ ଆଜ୍ଞା ସର୍କସ୍ କଥା ପଡ଼ିଥିଲା ହାଡ଼ୁ ଜାଣିପାରିଲା ଯେ ତା ପିଲାମାନେ ସର୍କସ୍ ଦେଖିବାକୁ ଭାରି ମନେ କରିଛନ୍ତି ତେବେ ସ୍ତ୍ରୀ ହାତରେ ଗୋଟିଏ ମଧ୍ୟ ପଇସା ନାହିଁ କେଉଁଠୁ ଆସିବ ସାହି ଦୋକାନରେ ମାସକର ବାକି ହାଡ଼ୁ ସ୍ତ୍ରୀ ପିଲାଙ୍କୁ କହିଲା ଶନିବାର ରାତିକୁ ସର୍କସ୍ ଦେଖାଇ ନେବ ବୋଲି ଦିନେ ଥରେ ଖେଳ ଛୋଟ ସର୍କସ୍ ଛୋଟ ଟାଉନ୍ ଲୋକେ କାମଦାମ ସାରି ଖାଇପିଇ ରାତିକୁ ଆସିବେ ହାଡ଼ୁ ନେଇ ସ୍ତ୍ରୀ ପିଲାଙ୍କୁ ସନ୍ଧ୍ୟାବେଳୁ ଗେଟ୍ ପାଖରେ ବସାଇ ଦେଲା କହିଲା ଟିକେଟ ନେଇ ଆସୁଛି ଖେଳ ଡେରି ଅଛି ଆଗରେ ଗେଟ୍ ପାଖରେ ଲାଇନ ଦେଲେ ଭଲ ଜାଗାରେ ବସିପାରିବେ ଶନିବାର ଦିନ ବେଶୀ ଭିଡ଼ ନା ଭଲ ଭଲ ନୂଆଖେଳ ହେବ ପିଲେ ଚୂଡ଼ା ମୁଠେ ମୁଠେ ଖାଇ ସନ୍ଧ୍ୟା ତରତର ଆସିଥାନ୍ତି ଗେଟ୍ ପାଖରେ ଉତ୍ସାହରେ ଧାଡ଼ି ଧରି ଛିଡ଼ା ହେଲେ ବେଳ ବଢ଼ିଲା ପରକୁ ପର ଲୋକମାନେ ଆସି ପଛକୁ ଧାଡ଼ି ଲମ୍ବାଇଲେ କେତେବେଳରେ ଗେଟ୍ ଖୋଲିଲା ହାଡ଼ୁର ଦେଖା ନାହିଁ ଏ ପିଲେ ଆଡ଼େ ହେଇ ଠିଆ ହେଲେ ବାପା କୋଉ ମୁହୂର୍ତ୍ତରେ ଆସି ପହଞ୍ଚିବ ସାରା ସହରର ଲୋକ ତାଙ୍କୁ ଦେଖି ଦେଖି ତମୁକୁ ଭିତରେ ପଶିଲେ ଟିକେଟ୍ ବିକ୍ରି ସରିଲା ଖେଳ ଆରମ୍ଭ ହେଲା ହାଡ଼ୁ ସ୍ତ୍ରୀ କଥା କ'ଣ ଜାଣିପାରିଲା ପିଲାଙ୍କୁ କହିଲା ମୋତେ ନିଦ ଲାଗିଲାଣି ଆଜି ଭଲ ଖେଳ ନାହିଁ ଚାଲ ଘରକୁ ପଳେଇବା ଯୋଗକୁ ସେଇବେଳକୁ ଭିତରେ ପ୍ରଥମ ଖେଳ ଆରମ୍ଭ ହେଲା କ'ଣ ତୁରି ବାଜିଲା ବାଜା ମଧ୍ୟ ଆଖପାଖ ଗାଁରୁ ଦିନ ଥାଉ ଥାଉ ଶଗଡ଼ କରି ପିଡ଼ିଲୁକା ପିନ୍ଧି ଆସିଥିବା ମାଇପେ ମନ ଖୁସିରେ ହୁଳୁହୁଳି ପକାଇଲେ ଆଉ ପିଲେ କି ସମ୍ଭାଳି ହୁଅନ୍ତି କାନ୍ଦି କାଟି ଲୁହ ସିଙ୍ଘାଣି ଏକ ଆଜ୍ଞା ଯୋଗ ଦେଖନ୍ତୁ ଆମ ଡାକ୍ତର ବାବୁ ସେହି ବେଳାକୁ ସେ ବାଟେରେ ବାହାରିଲେ କେଉଁଠି ସର୍କସ ଯୋଗର ଦେହ ଖରାପ ହୋଇଥିଲା ତା କଥା ବୁଝିବାକୁ ଆସିଥିଲେ ସେ ଆଉ କିଛି ଔଷଧ ଖାଏ ନାହିଁ ଖାଲି ହୋମିଓପାଥି ଆମ ଡାକ୍ତର ଇଂଲିଶ ପାଠ ପଢ଼ିଛନ୍ତି ହାଡ଼ କଟା ବି ଜାଣିଥିଲେ ଏଆଡ଼େ ଗରିବଙ୍କ ପାଇଁ ହୋମିଓପାଥି ମଧ୍ୟ ସେ ପିଲାଙ୍କ କାନ୍ଦ ଦେଖି ଘଟଣା କ'ଣ ପଚାରିଲେ ହାଡ଼ୁ ସ୍ତ୍ରୀ ଓଢ଼ୁଣା ଟାଣି ଆଡ଼ ହୋଇ ପିଲାଙ୍କୁ ଘର ଆଡ଼କୁ ଟାଣିବାକୁ ଚେଷ୍ଟା କଲା ହେଲେ ପିଲେ କାନ୍ଦୁ କାନ୍ଦୁ ସବୁ କହି ପକାଇଲେ ଡାକ୍ତର ବାବୁଙ୍କୁ ବଳାଇ ଦେବାକୁ ସର୍କସ ବୁଢା ଆସିଥିଲା ସେହି ଆଜ୍ଞା ରଙ୍ଗ ଲଗାଇ ଟୋକା ଜୋକର ବନେ ବଡ଼ ମଜାଳିଆ ଡାକ୍ତରଙ୍କ କଥାରେ ହାଡ଼ୁ ଘର ପିଲାଙ୍କୁ ନେଇ ଭଲ ଜାଗା କରି ବସାଇଲା ଚେନାଚୁର୍ ଚିନାବାଦାମ କିଣିଦେଲା ପିଲେ ଡାକ୍ତର ବାବୁଙ୍କ ଘର ଲୋକ ପରିଚିତ ଯାଇଥିଲେ ତ ପିଲେ ଖୁସ୍ ହେଲେ ହାଡ଼ୁ ସେଦିନ ଡାକ୍ତରଙ୍କ ଉପରେ ଅହନ୍ତା ସାଧିବାକୁ ଓର ଉଣ୍ଡିଆବାରେ ରହିଲା ଆଜ୍ଞା ଡାକ୍ତର ବାବୁ ଭାରି ଭଲ ଲୋକ ଆପଣ ବି ଅଳ୍ପଦିନ ଜାଣିଯିବେ ଆମ ସାହିରେ ଆପଣଙ୍କ ପରି ଭଡ଼ାରେ ଏଇ ବର୍ଷେ ଦୁଇ ବର୍ଷ ହେଲା ରହିଛନ୍ତି ବସ ହେଲାଣି ବା ହେଇନାହାନ୍ତି ଘରେ ମା ବୁଢ଼ୀ ସେ ମଧ୍ୟ ମଝିରେ ମଝିରେ ତୀର୍ଥ କରିବାକୁ କାଶୀରେ ଯାଇ ରହନ୍ତି ଡାକ୍ତର ବାବୁ ବେଶୀ ବେଳ ଏକା ପଇସା ଲୋଭ ନାହିଁ ଯିଏ ଯାହା ଦେଲା ନ ଦେଲା ଚଳିବ କାହା ଉପରେ ବାକି ରହିଲେ ନିଜେ ଭୁଲିଯାଆନ୍ତି ଆଜ୍ଞା ମୋର ବି ସେଇ ଅସୁବିଧା ମୁଁ କାହାକୁ କିଛି କହିପାରେନି କାମ କରୁ କରୁ ବାର ବାର ପଇସା କଥା କହିବାକୁ ଫୁର୍ସ କାହିଁ ଏଇ ହାଡ଼ୁ ଓ ଦିନୁ ଯେତେ ପଇସା ବାକି ରଖିଲେ ସପନିବୋର କେତେ ଛିଗୁଲା ଝିଅଟା ମନେ କରୁଛି ତା ସ୍କୁଲରେ କେଉଁ ଡ୍ରାଇଭର ଝିଅ ବାପ ଗାଡ଼ିରେ ବସି ଭୁବନେଶ୍ୱରର ସେ ଜାହାଜ ବୁଢ଼ା ଛବି ଦେଖି ଆସି ସ୍କୁଲରେ କେତେ ବର୍ଣ୍ଣନା କଲା ପଇସା ସବୁ ଆଦାୟ ହେଲେ ଭୁବନେଶ୍ୱର ବୁଲା ଖର୍ଚ୍ଚ ଉଠିଯାଆନ୍ତା ସ୍ତ୍ରୀ ଲୋକ ତ ସାଙ୍ଗ ସୁଖ ଦୁଃଖ କ'ଣ ବୁଝିବ କେମିତି ମାଗିବି ବନ୍ଧୁରେ ଭଲା ମାଗିଲେ କେଉଁ ଦେଇ ପକାଇଥାନ୍ତେ ଖାଲି ଜାତିଯିବ ପେଟ ପୂରିବନି ସେ ହାଡ଼ୁ ଦେହରୁ ମଳିଟୋପ କାହାକୁ କେବେ ଦିଏ କି ଛାଡ଼ନ୍ତୁ ଆଜ୍ଞା ସେ କଥା ଗଲା ଲୋକର ନିନ୍ଦା ପକାନ୍ତିନି ତା ଆତ୍ମା କଷ୍ଟ ପାଇବ ଆଉ ମୁଁ ଗୋସାଇଁ ବାପା ବଡ଼ ହୁସିଆର ଲୋକ ଥିଲେ ଆଜ୍ଞା ସମସ୍ତଙ୍କ ସବୁ ଖବର ତାଙ୍କ ପାଖରେ ରହୁଥିଲା ସାହିରେ କାହା ଘରେ ସୋରିଷ ଫୁଟିଲେ ତାଙ୍କ ନାକ ଆଗେ ବାସ୍ନା ମୋତେ ସବୁବେଳେ ଶିଖାଇଥିଲେ ବାପ କାମରେ ମନ ଦେବୁ ହତିଆର ହରଦମ୍ ପୋଛି ସଫା ଓ ଧାର ରଖିବୁ ପରଚର୍ଚ୍ଚା କରିବୁ ନାହିଁ ହଁ ଆଜ୍ଞା ଡାକ୍ତରବାବୁଙ୍କ କଥା ପଢ଼ୁଥିଲା ଆମ ସାହି ମୁଖିଆ ଦିନକ ବେମାରୀରେ ଚାଲିଗଲେ ଡାକ୍ତର ବାବୁ ନଥିଲେ ମାଆଙ୍କୁ ଛାଡ଼ିବାକୁ ତୀର୍ଥକୁ ଯାଇଥିଲେ ସାଇ ବୁଢ଼ା ଏଲ୍ଏମ୍ପି ଡାକ୍ତର ଜବାବ ଦେଇ ଦେଲା ଆମ ନୂଆ ଡାକ୍ତର ସନ୍ଧ୍ୟାବେଳକୁ ଆସିଲା ବେଳକୁ ବୁଢ଼ା ଗଲେଣି ତେବେ ବୁଢ଼ା ବୁଢ଼ୀ ଏକାଠି ପଡ଼ିଥିଲେ ଡାକ୍ତର ବାବୁ ବୁଢ଼ୀକୁ ରକ୍ଷା କରିଦେଲେ ଦିନରାତି ବସି ଯମରାଜଙ୍କୁ ଫେରସ୍ତ କରିଦେଲେ ମୁଖିଆ ଆଜ୍ଞା ପୁରୁଖା ସମସ୍ତେ ମାନୁଥିଲେ ବୁଢ଼ୀ ଉଠୁ ଉଠୁ କହିଲେ ଡାକ୍ତର ବାବୁ ସାଇ ମୁଖିଆ କାମ ଚଳାନ୍ତୁ ହାଡ଼ୁକୁ ସମ୍ଭାଳେ କିଏ ସେ ବହୁତ ଆପତ୍ତି କଲା ଭଡ଼ାଟି ଆଉ କୋଉଠୁ ମୁଖିଆ ହେଲେଣି ତାର ହେବାକୁ ଇଚ୍ଛା ନାହିଁ ମାଇପେଇ ମୁହଁ ମୋଡ଼ିଲେ ବୁଢାମାନେ ଭୃକୁଟି କୁଞ୍ଚନ କଲେ ଅନ୍ତତଃ ସେ ବୁଢ଼ା ଡାକ୍ତର ପୁରୁଣା ଲୋକ ସେ ହୁଅନ୍ତୁ ଶ୍ରାଦ୍ଧ ଖିଆରେ କେହି ଏକଥାରେ ଜୋର ଦେଲେ ନାହିଁ କଥା ଛିଡ଼ିଲା ଡାକ୍ତର ବାବୁ କାମ ଚଳାଇବେ ପରେ ମୁଖିଆ ଶିଳ୍ପା କାହାକୁ ସାଜିବ ଥର ହେବ ଡାକ୍ତର ବାବୁ ଅମଙ୍ଗ ହେଉଥିଲେ ବଡ଼ ବୁଝେଇଲେ ମୁଖିଆ କାମ ଏ କାଳକୁ ସେତେ ଦାୟିତ୍ୱ ନୁହେଁ ଖାଲି ପୂଜାରେ ଘଟଣା ଘଟଣାରେ ସାହି ତରଫରୁ ଟିକେ ଠିଆ ହେବା କଥା ସରକାରୀ ଲୋକଙ୍କୁ ଟିକିଏ ସମ୍ଭାଳିବା କଥା ହାକି ମହକୁମାଙ୍କ ସାଙ୍ଗେ ଟିକେ ବାଗେରେ କଥାବାର୍ତ୍ତା ବାଗେରେ କଥା କହିବା ଆଜ୍ଞା ବଡ଼ ଗୋଟେ କଳା ଆମ ଡାକ୍ତର ବାବୁ ଅଳ୍ପ କଥା କୁହନ୍ତି ଠିକ୍ ଠିକ୍ ଓ ଭଲ କଥା ମୁଁ ବି ଚେଷ୍ଟା କରେ ଏ ସାହି ଟକେ ଖାଲି ବକର ବକର ଆଚ୍ଛା ମୁଁ ଆପଣଙ୍କୁ ଆମ ସାହି ନାଗା ଟଙ୍କା କଥା କହିବି କହି ବୋଲି ଏତେବେଳ କଲିଣି ତା ଭଲ ନା ରାମ କିନ୍ତୁ ତା ମାଆ ଛଡ଼ା ଓ ମୋ ଛଡ଼ା ଏକଥା ବୋଧେ ଆଉ କାହାର ମନେ ନାହିଁ ସମସ୍ତକୁ ନାଗା ବୋଲି ଡାକନ୍ତି ଆମରି ଜାତିର ଅଜା ତାର ମିଲିଟେରୀରେ ଭଣ୍ଡାରୀ କାମ କରୁଥିଲେ ସ୍ତ୍ରୀ ପିଲା ପାଖରେ ଥିଲେ ଦେଶକୁ ଆସିବାକୁ ସୁବିଧା ନଥିଲା କି କଣ ଝିଅକୁ ଗୁର୍ଖା ସିପେଇ ପସନ୍ଦ କରି ବାହାର ଦେଇଥିଲା ବିଦେଶ ମୁଲକ ଆଉ ସେଠି ଜାତି ଧରିଲେ ହବ ଜୋଇ କୋଉଠି ବଡ଼ ସିପେଇ କଣ ନା କଣ୍ଡମ ଆଜ୍ଞା ତା ଅଜା କ'ଣ ଓଲଟା ସିଧା କରି କହୁଥିଲା ମୁଁ କି ଯୁଦ୍ଧପୁତ ଜାଣେ ଶୁଣିବା କଥା କଣ ନା ସେ ଅଲଗା ସିପାଇ ଅଲଗାରେ ସୀମା ଟପି ଲୁଚି ଯାଇ ଶତ୍ରୁପକ୍ଷ ଜିନିଷ ନଷ୍ଟ କରିବା ବଡ଼ ବିପତ୍ତି କଥା ସବୁବେଳେ ଧରା ପଡ଼ି ପ୍ରାଣ ଯିବା କଥା ହଁ ଆଜ୍ଞା କମୋଡ଼ କମୋଡ଼ ଏ ସାନ ଭି ହସ୍ରେଣି କଣ କାଗଜରେ କିଛି ବାହାରିଛି ନା ମୋ କଥା ଧରୁଛନ୍ତି କଣ କହିଲେ କମାଣ୍ଡ ଦେଖନ୍ତୁ ଠିକ୍ କହି ତ ଦେଲି ସେ ପାଠ ପଢ଼ିନି ସିନା ଇଂଲିଶ ମତେ ଆସେ ଛାଡ଼ନ୍ତୁ ସେ କଥା ରାମକୁ କୁଆଡ଼େ ତା ବାପ ମାଲ କୁସ୍ତି ଶତ୍ରୁଜୟ ଆଦି କଥା ଶିଖେଇଥିଲା ପିଲାଦିନୁ ଦଣ୍ଡ ବୈଠକ ଦାଉଁ ପେଞ୍ଚ କେଉଁଠି କେଉଁ ବାଗରେ ଧରିଲେ ଶତ୍ରୁ ଏକାମାଡ଼କେ ଅକାମି କେଉଁ ଶିରା ଚିପିଦେଲେ ବେହୋସ ବେକରେ କେମିତି ବିଧା ପଶିଲେ ଏକାମାଡ଼କେ ଖତମ କୁଁ କାଁ ଶବ୍ଦ ବି ହେବନି ଏକଥା ତା ଅଜା ମୋତେ ପରେ କହିଥିଲା ତେର ବର୍ଷ ରାମକୁ ହେଇଥିଲା ପାଠ ପଢ଼ୁଥିଲା ସୁଖରେ ଥିଲେ ଆସାମରେ ଦଙ୍ଗା ଆରମ୍ଭ ହୋଇଗଲା ବିଦେଶୀ ଶତ୍ରୁ ଯାହା ନ କରିଥିଲେ ଦେଶ ଲୋକ ତାହା କଲେ ରାମ ବାପା ଦଙ୍ଗା ଅଟକଉ ଉଟକଉ ପ୍ରାଣ ଦେଲା ପିଲାଟି ହେଲେ ବି ରାମମାର ଇଜ୍ଜତ ଅଜାର ପ୍ରାଣ ରକ୍ଷା କଲା ଦୁଇ ଗୁଣ୍ଡା ମାରି ଶୁଆଇ ଦେଲା ଶେଷରେ କିଏ ପଛଆଡ଼ୁ ତା ମୁଣ୍ଡରେ ବାହାର ପକାଇଲା ବେଳକୁ ସେନା ପୁଲିସ୍ ପହଞ୍ଚିଲେ ଅଜା ବିଧବା ଝିଅ ନାତିକୁ ନେଇ ଗାଁକୁ ପଳେଇ ଆସିଲା କିନ୍ତୁ ସେଦିନ ରାମ ମୁଣ୍ଡଟା କ'ଣ ହେଇଗଲା ପଢ଼ାପଢ଼ି ବନ୍ଦ ଅଧେ ବୁଝିପାରେ ଅଧେ ବୁଝେନି ବାହାରେ ଥିଲା ଓଡ଼ିଆ କହିବାକୁ ବୁଝିବାକୁ ଟିକେ କଷ୍ଟ ଏ ହାଡ଼ୁ ତା ପିଛା ପଡ଼ିଗଲା ସେ ହିଁ ତା ନାଁ ଦେଲା ନାଗା ଏଇ ସାନବାବୁ ଫେରେ ହସିଲେ କଣ କହିଲ ନେପାଳୀ ଗୁର୍ଖା ନାଗା ଅଲଗା ଦେଖନ୍ତୁ ଆଜ୍ଞା ଆଜିକାଲି ପିଲାମାନେ କେଡ଼େ ପଢୁଆ ଏ ସାନବାବୁ କେତେ ପତଳା ସବୁ ତ ମୁଣ୍ଡରେ ଲାଗିଯାଉଛି ହେଲା ଆଜ୍ଞା କିନ୍ତୁ ସାହିବାଲା ମୁଁ ମଧ୍ୟ ରାମକୁ ନାଗା ଡାକିବାରେ ଲାଗିଲେ ହାଡ଼ୁ ଧନୁ ତାକୁ ଏତେ ପ୍ରକାର ହରକତରେ ପକେଇଲେ ଯେ ସହଜରେ କାହା ପାଖେ ଆଉ ନ ପଶେ ତା ଅଜା ଆର ବର୍ଷ ଚାଲିଗଲା ଯିବା ପୂର୍ବରୁ ରାମକୁ ଆଣି ମୋ ଦୋକାନରେ ମଝିରେ ମଝିରେ କାମ ଶିଖିବାକୁ ବସାଉଥିଲା କିଛି ତ ହେଲେ ଗୋଟେ ଶିଖିବ ବିଧବା ମା ଏକୁଟିଆ ମିଲିଟାରୀ ପେନ୍ସନ୍ କିଛି ଗାଁ ଜମିବାଡ଼ି ଚଳିଯାଏ ମା ବୟସ ବେଶୀ ନୁହେଁ ଭଲରେ ଥିଲା ଏ ହାଡ଼ୁ ଛତରା ତା ଉପରେ ଆଖି ପକେଇଲା ଏ କ'ଣ ଏକୁଟିଆ ସ୍ତ୍ରୀ ଲୋକ ସାନ ପିଲାଟା ଧରି ଅଛି ପୁଣି କିଛି ସମ୍ପତ୍ତି ଅଛି ହାଡ଼ୁ ଖବର କଲା ତାକୁ ଦ୍ୱିତୀୟ ହେବାକୁ ସେ ମିଲିଟାରୀ ନୋକ ସ୍ତ୍ରୀ ବିଧବା ହେଲେ କ'ଣ ହେଲା ଦନୁ ଭଲ ଲୋକ ସାଜି ଯାଇଥିଲା ଧମ୍କା ଖାଇ ପଳେଇ ଆସିଲା ହାଡ଼ୁ ଦିନେ ତାଡ଼ି ପିଇ ସେଠି ହାଜର ଏଆଡ଼େ ଦନୁ ନାଗାକୁ କାମରେ ଲଗାଇ ଦେଇଛି ଯେ ସାଇକୁ ପୁଲିସ୍ ବାବୁ ଆସିବେ ସେ ଚା ଖାଇବେ ସେ କୁଆଡ଼େ ବା ହାତୀୟ ତାଙ୍କୁ ଚାବଳ ସ୍ପେଶିଆଲ୍ କପ୍ରେ ଦେଇହେବ ସବୁ ଚାକ ଡାହାଣ ହାତଆ ନାଗା ସହର ମୁଣ୍ଡ କଣା ମାରଡ଼ି ଗୋଦାମକୁ ଯାଇ ବାଛିକି ଗୋଟିଏ ହଳ ବାଁ ହାତିଆ ଚା କପ୍ଲେଟ୍ ଆଣିବ ସନ୍ଧ୍ୟାବେଳେଟା ଘରେ ମାଈ ପିଠା ଏକୁଟିଆ ଭାବି ହାଡ଼ୁ ଯେମିତି ହାତ ବୁଡ଼େଇଛି ବସିଲା ଛାଞ୍ଚୁଣି ପ୍ରହାର ସହଜେ ଗୋଡ଼ ହାତ ମଦ ପିଇ ଟଳମଳ ମାଡ଼ ଉପରେ ମାଡ଼ ବସି ସେ ବାରଣ୍ଡାରୁ ପଡ଼ି ନାଳରେ ଏହି ସମୟରେ ଡାକ୍ତର ବାବୁ ସେ ବାଟେ କୁଆଡ଼େ ରୋଗୀ ଦେଖି ଫେରୁଥିଲେ ହାଡ଼ୁ ଉଠି ପଡ଼ି ଆଉ ଥରେ ନାଟଟା ଆରମ୍ଭ କରିବାକୁ ଚେଷ୍ଟା କଲାବେଳକୁ ଡାକ୍ତର ବାବୁ ମୁଖିଆ ହିସାବରେ ତାକୁ ଭିଡ଼ି ନେଇ ଧକ୍କା ଦେଇ ତଡ଼ିଦେଲେ ଆଜ୍ଞା ପୁରୁଣା ମୁଖିଆ ହେଇଥିଲେ ସହଜେ ଛାଡ଼ି ନଥାନ୍ତେ ଆମର ପ୍ରଜାପାଟକ ଜାତି ଏସବୁ ଚଳେନି ନିଶାପ ହୋଇଥାନ୍ତା ପଞ୍ଚ ବାସନ୍ତ କରିଥାନ୍ତେ ଜର୍ମାନା କରିଥାନ୍ତେ ଡାକ୍ତର ବାବୁ ବୋଧେ କଥା ବଢ଼େଇବାକୁ ଚାହିଁଲେନି ସ୍ତ୍ରୀଲୋକ ଇଜ୍ଜତ ଖାଲି ପଡ଼ିଲେ ଟଳମଳ ଗୋଟେ ଚାପଡ଼ା ଦେଇ ଧମକେଇ ନିଜ ବାଟରେ ଚାଲିଗଲେ ସେ ଟୋକାରୁ ଦିଟା ଏକଥା ଦେଖିପାରିଲେ ଧନୁକୁ କହିଥିଲେ ସେ ତ ରାମ ମା'ଠୁ ସୋଧା ଖାଇ ସହଜେ ଜଳୁଥିଲା ହାଡ଼ୁକୁ ସମସ୍ତଙ୍କ ଆଗେ ଛିଗୁଡ଼ିକି କହିଲା ହାଡ଼ୁଟା ମାଇଚିଆଟେ ସେଥିପାଇଁ ରାମମା ତ ଥାଉ ହାଡ଼ୁ ସ୍ତ୍ରୀ ବି ତାକୁ ଘରେ ପୁରାଏନି ଆଜ୍ଞା ହାଡ଼ୁ ମୁହଁଟାକୁ ସେତେବେଳେ ଦେଖିବା କଥା ଦାଢ଼ି ବନେଇ ସଫା ହୋଇ ସେଠି ବସିଥାଏ କୁନ୍ଥେଇ କୁନ୍ଥେଇ ହସିଥାଏ ଗଛରୁ ଖସି ପଡ଼ି ସାଙ୍ଗସାଥି ଥିଲେ ବାଧ୍ୟରେ ହସିବା ପରେ ଜାଣିବା ଲୋକ ନିରୀଖେଇଲେ ଜାଣିପାରିବ କ'ଣ ଗୋଟେ ବଦଲା ନେବାକୁ ତା ମୁଣ୍ଡରେ ସଇତାନୀ ଚିନ୍ତା ଆରମ୍ଭ ହୋଇସାରିଥାଏ ଖପିସ୍ଥାଏ ତ ତେବେ ଡାକ୍ତର ବାବୁ ଦେବତା ତୁଲ୍ୟ ତାଙ୍କରେ କ'ଣ ବିଗାଡ଼ିବେ ଇଆଡ଼େ ରାମ ଡାକ୍ତର ବାବୁଙ୍କ ଚେଲା ବନି ସାରିଥାଏ ମୋ ଦୋକାନରେ ଅଧବେଳା କାମ କରେ ବାକି ସମୟ ଡାକ୍ତରଙ୍କ ପଛେ ପଛେ କେତେବେଳେ ବେଗ୍ ବୋଇଲାଣି ତ କେତେବେଳେ ବାଣ୍ଡେଜ୍ ଭିଡ଼ିଲାଣି କେତେବେଳେ ରୋଗୀଖାନା ଓଳେଇଲାଣି ଡାକ୍ତରଙ୍କର ତା ପାଇଁ ବଡ଼ ଧୈର୍ଯ୍ୟ ତାଙ୍କ ମାଷ୍ଟର ବଡ଼ ଡାକ୍ତରଙ୍କ ସାଙ୍ଗେ କଥାବାର୍ତ୍ତା ହୋଇ ରାମର କ'ଣ ସବୁ ଚିକିତ୍ସା ଆରମ୍ଭ କଲେ ଯେ ସେ ପ୍ରାୟ ଠିକ୍ ହୋଇ ଆସିଲା ତେବେ ବୁଢ଼ାବୁଢ଼ା ଜାଣିବା ଶୁଣିବା ଲୋକ କହିଲେ ଏ ଇଂରେଜୀ ଔଷଧରେ ମୁଣ୍ଡ କ'ଣ ଠିକ୍ ହୁଏ ଡାକ୍ତରଙ୍କ ସିମିହ ପାଦୁକାରେ ବେଶୀ ଫଳ ହେଲା ତେବେ ମୁଁ ତାକୁ ବାଳକଟରେ ଲଗେଇ ନଥାଏ କାଳେ ହାତ ଠିକ୍ ନଥିବ ଦାଢ଼ି କଟା ବି କରାଏନି ଖାଲି ତାକୁ ମାଲି ଶିଖେଇଥାଏ ଆଉ ଦୋକାନ ପରିଷ୍କାର କରିବାଟା ବେଳେବେଳେ କ୍ଷୁର କଇଁଚି ସଫା ବି କରାଏ ଆଜ୍ଞା ପ୍ରଥମେ ଅସ୍ତ୍ର ପୂଜା ତାପରେ କାମ ଆଗ ଶ୍ରଦ୍ଧା ପରେ ପାଠ ଏହି ସମୟ ବର୍ଷା ଦିନ ଖୁବ୍ ଗରମକୁ ଖୁବ୍ ବର୍ଷା ମଶା ଆଜ୍ଞା ବହୁତ ବଢ଼ିଗଲେ ଏଇ ଆମ ଜଳବାୟୁଟା ଆଜ୍ଞା ସେଇଆ କ'ଣ କରାଯିବ ମାଳିକା କହିଛି ଆଜ୍ଞା କଳି କାଳ ହଁ ଆଜ୍ଞା ବିଶ୍ୱାସମୂଳ କଥା ନା ମଶା ମାଛି ପାଣି ପରିବା ଆଉ ଭୋଟ୍ ଟାଉଟର୍ ଏମାନେ ବଢ଼ିବେ ବାକି ସବୁ ଛିଡ଼ିବେ ଘରେ ଘରେ ମ୍ୟାଲେରିଆ ଆରମ୍ଭ ହୋଇଗଲା ଡାକ୍ତରଙ୍କ ଦିନ ରାତି ଏକ ନିଶ୍ୱାସ ମାରିବାକୁ ତର ନାହିଁ ରାମ ମାଆକୁ ଜର ଧରିଲା ସେ କଥା ଲୁଚେଇ ରଖିଥିଲା ରାମକୁ ଡାକ୍ତରଙ୍କୁ କହିବାକୁ ବାରଣ କଲା ମନେ ମନେ ଡାକ୍ତରଙ୍କୁ ଆରାଧ୍ୟ ଦେବତା କରିଥାଏ ଆଜ୍ଞା ଓଲଟା ବୁଝନ୍ତୁନି ସେ ମୋର ଝିଅ ତୁଲ୍ୟ ଦେବୀ ଟାଏ ତ ମୁଁ ତା କଥା ସବୁ ଜାଣିଥାଏ ପୁଅର ମଙ୍ଗଳକାରୀକୁ କେଉଁ ମା' ନ ପୂଜିବ ପୁଅ ହାତରେ ଥରେ ଅତେ ଏକୁଟିଆ ବାବୁଙ୍କ ଘରକୁ ପୂଜା ପର୍ବରେ ପିଠାପଣା ପଠାଇଛି ହାଡ଼ୁ ନଜରରେ ଏକଥା ନ ପଡ଼ିଛି ନୁହଁ ତେବେ କଦର୍ଥ କଥା ଆରମ୍ଭ କରିବା ସହଜ ନୁହଁ ଆମ ସାହିର ମୁରବୀମାନେ ଏସବୁ କଥାର ଗୋଳମାଳ ସମ୍ଭାଳିବେନି ଡାକ୍ତରଙ୍କ ସ୍ୱଭାବ ସଫା ରାମ ମା ତା ଘରେ ଅପବାଦଟେ କରେଇ ହେଲେ ତ ଟିକେ ବି ନିଆଁ ନଥାଇ ଧୂଆଁ ଆରମ୍ଭ କଲେ ନିଜ ଆଖି ପୋଡ଼ିବ ସିନା ହାଡ଼ୁ ଓର ଉଣ୍ଡୁଥାଏ ମହାଛଉକା ପ୍ରକୃତି ରାମ ମା'ର ଜର ବଢ଼ିଲା ବାଉଳି ଚାଉଳି ହେଲା କିଛି ବାରଣ ନ ଶୁଣି ରାତି ବିକାଳି ରାମ ଯାଇ ଡାକ୍ତର ବାବୁଙ୍କୁ ଡାକି ଆଣିଲା ଡାକ୍ତର ବାବୁ ସାରା ରାତି ରାମ ଘରେ ଜଗି ବସିଲେ ପାଣି ପଟି ଔଷଧ ଘଡ଼ି ଘଡ଼ି ନାଡ଼ି ଦେଖା ଭୋର ବେଳକୁ ବେଶି ବିପଦ ଭୟଙ୍କର କମ୍ପ କମଳ ପକାଇ ରାମ ମାଆକୁ ମାଡ଼ି ବସିଥାଏ ଡାକ୍ତର ବାବୁ ଗୋଡ଼କୁ ଚାପି ଧରିଥାନ୍ତି ସକାଳ ହେଲା ବିପଦ କଟିଗଲା ରାମ ସାରା ରାତି ଅନିଦ୍ରାରେ ମାଆ ଖଟ ତଳେ ମର୍ଶିଣରେ ଘୁମେଇ ପଡ଼ିଥାଏ ଡାକ୍ତର ବାବୁ ବିପଦ କଟିଗଲା ଜାଣି ଧୀରେ କବାଟ ଖୋଲି ରାତି ଅନିଦ୍ରା ଆଖି ମଳୁମଳୁ ଲୁଗାପଟା ଅସ୍ତବ୍ୟସ୍ତରେ ରାମଘରୁ ବାହାରିଗଲେ ହାଡ଼ୁ ଦୂରରୁ ଦେଖିପାରିଲା ସାଙ୍ଗରେ ଦନୁ ସାକ୍ଷୀ ଦିହେଁ ରାମଘର ପାଖକୁ ଆସି ଉଙ୍କି ମାରିଲେ ଝରକା ବାଟେ ରାମମା ଶୋଇଥିବା ଜାଣିଲେ ରାମ ଦେଖା ପଡ଼ିଲାନି ସେ କି ଜାଣନ୍ତି ଜର କି ଫର ପର ଅମଙ୍ଗଳରେ ସିନା ତାଙ୍କର ମନ ପର ଦେହ ବ୍ୟସ୍ତ କଥା ତାଙ୍କ କାନକୁ କିଆଁ ଯିବ ସେଦିନ ରବିବାର ଦୋକାନରେ ମୋର ବରାକ ଭର୍ତ୍ତି ରାମ ବି ଥାଏ ସାହାଯ୍ୟ କରିବାକୁ ହାଡ଼ୁ ଦନୁ ଆସି ପହଞ୍ଚିଲେ ଜଣେ ବସିଗଲା ଦନୁ ଗୋଡ଼ ଭାଙ୍ଗି ଛିଡ଼ା ହେଇଥାଏ ଲକ୍ଷ୍ୟ ରାମ ଉପରେ ଆରେ ନାଗା ତୋ ଦୁଃଖ ତ ଗଲା ତୋ ବାପ ମିଳିଗଲା ହାଡ଼ୁ କହିଲା ରାମ ମେଣ୍ଢା ଛୁଆ ଗଧିଆ ଏଣ୍ଟାଳ ଶୁଣି କନକନ ହେବା ପରି ଆଖି ଘୁରେଇ ଚାହିଁଲା ଗରଖମାନେ କାନ ଡେରିଲେ କାହିଁ ସାଇକୀର୍ତ୍ତନିଆ ସେ ବାଟେ ସକାଳ ଭଜନ ସାରି ଯାଉଥିଲେ ଦନୁ ତାଙ୍କୁ ଅଟକେଇଲା ହାଡ଼ୁ ବହିଲା ଗାଓରେ ଗାଅ ରାଧାକୃଷ୍ଣ ପ୍ରିରତି ସାହିର ନୂଆ ପ୍ରିରତି ଗୀତ ସାରାରାତି ଡାକ୍ତର ସେବନ୍ତି ରାମ ମା'ର ଆଜ୍ଞା ରାମ ତ ଆବା କାବା ଏଇମାନେ କ'ଣ ସେ ପନ୍ଦର ବର୍ଷର ପିଲା କ'ଣ ବୁଝିବ କିଛି ଲୋକ ହାଡ଼ୁକୁ ଆକଟ କଲାରୁ ଦନୁ ବାହାରି ପଡ଼ି କହିଲା ମ ଆମେ କ'ଣ ନାକରା କଥା କହିଲୁ ତମେ ଆମକୁ କହୁଛ ଯେ ନାକରା କଥା ସାରାରାତି କଲା ତାଙ୍କୁ କିଏ ଆକଣ୍ଟୁନ ମ ଆମେ କ'ଣ ମନରୁ କହୁଛୁ ହଇରେ ରାମ ଆଖି ଛୁଇଁ କହିଲୁ କାଲି ରାତିସାରା ଡାକ୍ତର ତ ମାଆ ଖଟରେ ନଥିଲେ ପ୍ରଥମ ଥର ନାଗାରୁ ରାମଟାକୁ ଶୁଣି ପିଲାର ଅବସ୍ଥା ତ ସହଜ ଅସମ୍ଭାଳ ସେ କିଛି ବୁଝି ନ ପାରି ଡାକ୍ତରଙ୍କ ପ୍ରଶଂସା ଭାବି ଉତ୍ସାହରେ କହିଥିଲା ଠିକ୍ ଡାକ୍ତର ବାବୁ ମାଆ ଗୋଡ଼କୁ ଧରି ସାଷ୍ଟାମ୍ କଲେ ନା ଏତିକି କହୁ କହୁ ଆଉ ବୁଝେଇବାକୁ ବା ବୁଝିବାକୁ ବେଳ କାହିଁ ହାଡ଼ୁ ଦନୁ ଆଉ ଦୁଇ ତିନିଟା ଅକର୍ମା ହରିବୋଲ ହୁଳି ହୁଳି ପକାଇ ସାଇ ମୁଣ୍ଡ କମ୍ପେଇଦେଲେ କଥା ପ୍ରଘଟ ହେଇଗଲା ରାମ ମା ଦୁର୍ବଳିଆ ଦେହ ସମ୍ଭାଳୁ ସମ୍ଭାଳୁ ବା ପଡ଼ିଶା ଘର ଖଳବି କଳିଗୁଡ଼ିର ଉଲୁଗୁଣା ଶୁଣି ମୁଣ୍ଡପିଟି ଲହୁଲୁ ଆଣ ଆର ପଡ଼ିଶା ଘର ବୁଢ଼ୀ ଧାଇଁ ଆସିଲା ଟେକି ଧରିଲା ସାଇଯାକକୁ କାଟିଲା ସଂପିଲା ସେ ପରୋପକାରୀ ସେ ରାତି ସାରା ମଝିରେ ମଝିରେ ଆସି ରାମ ମା'କୁ ପାଣିପଣା ପିଆଉଥାଏ ଡାକ୍ତରଙ୍କର ଅକ୍ଲାନ୍ତ ଚେରେଷ୍ଟା ଦେଖି ଦେଖି ଆଚମ୍ବିତ ହୋଇ ମନେ ମନେ ଆଶୀର୍ବାଦ କରୁଥାଏ ଠିକ୍ ଡାକ୍ତର ଯିବା ଆଗରୁ ସେ ନିଜ ଘରକୁ ଯାଇଥାଏ ବିପଦ କଟିଗଲା ବୋଲି ଜାଣିଥାଏ সেদিন পরে তা বোলা বলিতা দিয়েঙ্কি লাগিবে বলে সে সকাল মন্দির পলাই থাকে এ অপবাদ ব্যাপি নথিলা। রাম খবর পায়ে দোকান ররক দৌড়ি আসি মা মু রক্ত দেখে ডরি পুঁ ডাক্তরবাবুঙ্ পাখি যা যেতবে বুড়া চাকর আসি ডাক্তারবাবু হাড়ুদু অপবাদ যোড় নাগার কথা কে থাকে ডাক্তারবাবু বাহার লোক সাই স্ত্রীলোকর তা বদনাম হল ভাবি নির্মাণ রাম যেতে সে উঠি রাম মা কু ହଠାତ୍ରେ ବାହାରନ୍ତିନି ଔଷଧ ତୁଳା ଦେଇ ରାମକୁ ଫେରାଇ ଦିଅନ୍ତି କେତେ ମାଗଣା ଚିକିତ୍ସା କରିବି ଯା ମୋର ଆଉ ରୋଗୀ ଅଛନ୍ତି ବଡ଼ କଷ୍ଟରେ ଏତକ ତାଙ୍କ ତୁଣ୍ଡରୁ ବାହାରିଥିବ ମୁଁ ସେଠି ନଥିଲି କିନ୍ତୁ ଅନୁମାନ କରିପାରୁଛି ଆଜ୍ଞା ଏତେ ଭଲ ଲୋକ ନିଜକୁ କେତେ ନ୍ୟୁନ ଦେଖେଇଲେ ରାମ କ'ଣ ବୁଝିବ ବଡ଼ ବଡ଼ ଆଖିରେ ତାଙ୍କୁ ରାଗରେ ଦେଖି ଛେପନାଣ୍ଡେ ପକାଇ ଘରକୁ ଫେରିଲା ପଡ଼ିଶା ଘର ବୁଢ଼ୀର ନାତି ପରି ତାକୁ ଟିକେ ମାନେ ସେ ମୁଣ୍ଡୁ କାଉଁଶୀ ମାଆ ଦୁଃଖ କଥା ବୁଝାଇ ଦେଲା ଜଗି ରହିବାକୁ କହିଲା ଡାକ୍ତର ବାବୁଙ୍କ ଢେର୍ ପ୍ରଶଂସା କଲା ସାହି ମୁରବୀମାନଙ୍କୁ ଫେରାତ କରି ଧନୁ ହାଡ଼ୁକୁ ଉଚିତ ଶିକ୍ଷା ଦେବାକୁ ଚାଲିଲା କହିଲା ମୋର ଭେଣ୍ଡିଆ ପୁଅ ବିଦେଶକୁ ପେଟ ପାଇଁ ଯାଇଛି ନହେଲେ ତାକୁ ଲଗାଇ ଏ ହାଡ଼ୁକୁ ତଣ୍ଟି ଚିପି ମରାଇ ଦେଇଥାନ୍ତି ନର୍କରେଟା ସଢ଼ିବ ଏ ଏ ସାହିରେ ଥିବା ଯେ କେହି ଭଲରେ ରହିବନି ସେ ମଣିଷ ନୁହଁ ରାକ୍ଷସ ସୋମବାର ଦିନ ବରାକ କମ୍ ମୁଁ ସକାଳ ବେଳେ ଟିକେ ଡେରିରେ ଯାଏ ରାମକୁ ଶିଖେଇ ଦେଇଥାଏ ସେ ଯାଇ ଦୋକାନ ସଫା କରି ଓଳାଓଳି କରି ଚୌକିପତ୍ର ଝାଡ଼େ କ୍ଷୁର ହତିଆର ଧାର କରି ରଖେ କିଏ ଚାହିଁଲେ ସିଏ ମାଲିସ୍ କରିଦିଏ ବାଳକଟା କି ଦାଢ଼ିବନେ କଥା ହେଲେ ବସେଇ ମୋତେ ଖବର ଦେବାକୁ ଦୌଡ଼ି ଆସେ ସାଇ ମୁଣ୍ଡ ଦୋକାନ ତ ଗରାଖ ବିରକ୍ତ ହେବା ପୂର୍ବରୁ ମୁଁ ପହଞ୍ଚିଯାଏ ସେଦିନ ରାମ ଆସି ଆଠଟା ସକାଳୁ ଚାବି ମାଗିନେଲା ମୁଁ ବେଶୀ ଭାବିନି ଏତେ ସହଳ କ'ଣ ବାହାରିଲାଣି ଯାଉ ପିଲାଟାର କାମରେ ମନ ଲାଗୁ ଦିନ ଦଶଟା ହେବ ରାମ ଦୌଡ଼ି ଆସିଲା ଅଜା ଆସ ଆସ ମୁଁ ଯାଇ ପହଞ୍ଚିଲା ବେଳକୁ ହାଡ଼ୁ ବସିଛି ଦୋକାନର ବଡ଼ ଚୁକରେ ତା ମୁଣ୍ଡ ଗୋଟେ ପଟକୁ ଢଳି ପଡ଼ିଛି ଚଟାଣ ଚୌକିସାରା ରକ୍ତ ସେ ମାଲିସ୍ କରିଲେ ତାପରେ କହିଲେ ଦାଢ଼ିବ ନା ମୁଁ କ୍ଷୁର ଧରି ଲଗାଇ ଦେଲା ବେଳକୁ ମୋ ପାଦରେ ଗୋଟିଏ ବେଙ୍ଗ ଥୋଇଦେଲେ ମୁଁ ଚମ୍କି ପଡ଼ିଲି କ୍ଷୁର ତାଙ୍କ ବେକରେ ଅସହଜରେ ବାଜିଗଲା ସେଠି ସେମିତି ସେ ବସି ରହିଲେ ରକ୍ତ ଦେଖି ଡରି ତାଙ୍କୁ ଡାକ ପକେଇଲେ ସେ କିଛି କହିଲେ ନାହିଁ ତମ ପାଖକୁ ଦୌଡ଼ି ଆସିଲି ରାମ କହିଲା ମୁଁ ନ ଜାଣିଲା ପରି ରାମ ଆଡ଼େ ନଜର କଲି ସତରେ ନାଗା ମୂର୍ତ୍ତିଟାଏ ତ ଜାତରେ ଇନ୍ଦ୍ରଜିତ ବଦ୍ଧରେ ଲକ୍ଷ୍ମଣଙ୍କ ଚେହେରା ପରି ବି ଦେଖାଗଲା ତାକୁ ପଠାଇଥିଲି ଡାକ୍ତର ବାବୁ ଓ ଦନୁକୁ ଡାକି ଆଣିବାକୁ ମଲା ଗଲା କଥା ଦୁଇ ପଟ ସମ୍ଭାଳିବା ଦରକାର ଦୋକାନରେ ମୁଁ ଓ ହାଡ଼ୁ ସତେ ଯେମିତି ସେଇ ବସି ଗମାତ କରୁଛି ସେଇଠାଣି ଖାଲି ମୁଣ୍ଡ ଗୋଟେ ପଟକୁ କେତେ ମୂର୍ଖ ମାଲିସ୍ ତ ହେଲୁ ହେଲୁ ଦାଢ଼ିକିଆଁ ତା ହାତରେ କଟେଇଲୁ ନାଗା ନେପାଳୀ ପିଲା ମୁଁ ହେଇଥିଲେ କେବେ ଭୁଲ କରିନଥାନ୍ତି ଡାକ୍ତର ଦନୁ ଆସିଲା ବେଳକୁ ମୁଁ ଏକୁଟିଆରେ କରେ କ'ଣ ଗୋଟିଏ ଅଧ ଚଉକି ଉଲଟି ପଡ଼ିଥିଲା ତାକୁ ସିଧା କରିଦେଲି ଆସିଲେ ବସିବେ ବୋଲି ହାଡ଼ୁ ମୁହଁଟା ନୁଖୁରା ଦେଖାଯାଉଥିଲା ଯେତେ ହେଲେ ସାଙ୍ଗସ କୁଟେ ତ ସାବୁନ ଫେଣ କରି ଟିକେ ତା ମୁହଁରେ ଲଗାଇଦେଲି କିଏ ଦେଖିଲେ ନା ପସନ୍ଦ କରିବ ଏ କି ଦାଢ଼ିକଟା ଏ ରାମଟା ସତର ନା ଗାଟେ ବିନା ପାଣି ସାବୁନ ନ ଲଗି ସୁଖାଖରରେ କେହି କଣ ଦାଢ଼ିବ ନା ଆଜିକାଲି ପିଲେ କାମ ଶିଖିବାରେ ଢିଲା ନାଇଁ ମୋ ସାନ ବାବୁ ତମ କଥା କ'ଣ ପଡ଼ିଛି ତମେ ତ ଆମର ମେଜିଷ୍ଟର ହେବ ଆସ ତମ ବାଳ ଜଲ୍ଦି କାଟିଦିଏ ଛୋଟ ସାଇଜ୍ ନା ମଝିଆ ଦେବାଗନ ନା ବମ୍ବେକଟ କଥା କି କଥା ଶେଷ କଥା ଓହୋ ଓ ବୁଝିଲି ବୁଝିଲି ଆପଣଙ୍କ ମନ ବି ଜାଣିବାକୁ କାମ କରୁ କରୁ କଥା ପାଇଁ ବେଳ ନେ ମୋତେ କ'ଣ କଥା କହି ଆସେ ଆମେ ମୂର୍ଖ ଲୋକ ସତ ପଦେ ପଦେ ଦେଖୁ ଅଳ୍ପରେ କହିଜାଣିବୁ ହଁ ଶେଷ ଆଉ କ'ଣ କେଉଁ କଥାରେ ବା ଶେଷ ଅଛି ଅବା କ'ଣ ଶେଷ ତେବେ ଆଗକୁ କଥା ତ ସବୁବେଳେ ଅଛି ହଁ ହଁ ଡାକ୍ତର ବାବୁ ମୁଖିଆ ହିସାବରେ ଆସିଲେ ଦନୁ ମଧ୍ୟ ମୁଁ ବୁଝେଇଦେଲି ହାଡ଼ୁର ନିଜ କଲା କର୍ମରୁ ଏହା ଘଟଣା ଅକସ୍ମାତ୍ ଘଟଣା ଯୋଗ କଥା ଦେଖନ୍ତୁ ମୋ ହାତରେ ଥରେ ଅଦେ ଗରାଖ ଗାଲରୁ ଟୋପେ ଖଣ୍ଡିଆ ନ ହୁଏ ବୋଲି ନାହିଁ ଟିକିଏ ଫିଟିକିରି ମାରି ଖଲାସ୍ ହାଡ଼ୁର ତ ବେକମୂଳେ କେତେ କମ୍ କଟା କିନ୍ତୁ ଅଥାନ ନିଶ୍ଚୟ ବଡ଼ ଚିରା କଟିଗଲା ମୁଣ୍ଡରୁ ରକ୍ତ ଏଡ଼ିଗଲା ପ୍ରାଣ ଚାଲିଗଲା କିଏ ଏବେ କରେ କ'ଣ ନିମ ପାଗଳ ପିଲା ହାତରେ ଦାଢ଼ି ବନେଇବାକୁ କିଏ କହୁଥିଲା ବେଙ୍ଗ ଛାଡ଼ି ମସ୍କରାମି କରିବା ଫଳ ଏବେ ପାଇଲା ଦନୁର ବି ଏଥିରୁ ଶିକ୍ଷାଲାଭ କରିବା କଥା ସାହି ଇଜ୍ଜତ ପାଇଁ ଏକଥା ପ୍ରଘଟ ହେବା କଥା ନୁହେଁ ଡାକ୍ତର ଡାକ୍ତର ହିସାବରେ ହାଡ଼ୁର ପରୀକ୍ଷା ନିରୀକ୍ଷା କରି ସବୁ ଶେଷ ବୋଲି କହିଲେ ମୁଖିଆ ହିସାବରେ ଆଉ ଡାକ୍ତର ହିସାବରେ ଏଇଟା ପୁରା ଅକସ୍ମାତ୍ ଘଟଣା ବୋଲି କହିଲେ ଦନୁ କଳା କାଠ ହୋଇ ଛିଡ଼ା ହୋଇଥାଏ ମୁଁ କହିଲା କଥା ଡାକ୍ତର ଯାହା କହିଲେ ସେ ଶୁଣୁଥାଏ ଘରେଇ ରାମକୁ ଟିକେ ଦେଖୁଥାଏ ମୋ ଆଡ଼କୁ ଆକୁଳରେ ଚାହୁଁଥାଏ ମୁଁ ଏବେ କ'ଣ କରିବି ଧନୁ ମୋ ମୁହଁରୁ ଓ ରାମ ମୁହଁରୁ କ'ଣ ବୁଝିଲା କେଜାଣି ଡାକ୍ତରଙ୍କ କଥାରେ ମୁଣ୍ଡ ହଲେଇ ସାହିରେ ଯାଇ କହିଦେଲା ହାଡ଼ୁ ନିଜ ଗଳାରେ ନିଜେ ଖୁର ଲଗାଇ ଦେଇ ଖତମ ରାମ ମା ନାରେ ମିଛ ଅପବାଦ କରିଥିଲା ତ ନିଜ ଲାଜ ତାକୁ ପୋଡ଼ି ଖାଇଲା ବୁଝିଲେ ସାନ ବାବୁ ଆପଣ ତ ବହୁତ ପଢ଼ିବେ ବଡ଼ ମଣିଷ ହେବେ ଖାଲି ମନେ ରଖିଥିବେ ଭଗବାନ କେତେବେଳେ କେଉଁ ରୂପରେ ଆବିର୍ଭାବ ହୋଇ ଦୋଷକୁ ଦଣ୍ଡିବେ ଏହି ଶେଷ କଥା ତେବେ ମୋତେ କ'ଣ କଥା ବି ଆସେ ବେଳ କାହିଁ ବିସ୍ତାରି କରିବାକୁ